ତେବେ ପବିତ୍ର ଶିବ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହେଉଠିଛି ଭୁବନେଶ୍ୱରର ସମସ୍ତ ଶୈବ ପୀଠ ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କେଦାରଗୌରୀ ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କବିତା ଅଛନ୍ତି। କବିତାଙ୍କ ପାଖକୁ ସିଧାସଳଖ ଯିବା। କବିତା, ବର୍ତ୍ତମାନ କେଦାରଗୌରୀ ମନ୍ଦିରର ଦୃଶ୍ୟ କ'ଣ ରହିଛି? ମହାଶିବରାତ୍ରିରେ ପଲ୍ଲୀଠୁ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇ ଉଠେ ସମସ୍ତ ଶିବାଳୟ। ଶିବାଳୟରେ ଯଦି କହିବା ସବୁ, ଯଦି ଭୁବନେଶ୍ୱର ଯେଉଁ ମନ୍ଦିର ମାଳିନୀ ସହରରେ ସବୁ ମନ୍ଦିର ପ୍ରାୟତଃ ଆମେ ବୁଲିଲୁଣି। ଆଉ ସବୁଠାରୁ ଗୋଟିକାର ଯଦି କହିବା ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ଼ କଟକଣାକୁ ନଜର ରଖି ପୂଜାର୍ଚ୍ଚନା କରାଯାଉଛି ଗାଇଡ଼ଲାଇନ୍ ଭିତରେ। ଆଉ ତା ସହିତ ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ, ପ୍ରଶାସନ ପକ୍ଷ ଏବଂ ପୂଜା କମିଟି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମିଶିକି ଗୋଟେ ବ୍ୟବସ୍ଥା କରାଯାଇଛି। ତା ସହିତ ଭକ୍ତମାନେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଧାଡ଼ିରେ ରହିଛନ୍ତି। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ, ମହାଶିବରାତ୍ରିର ଶୁଭେଚ୍ଛା ଆପଣଙ୍କୁ। ତ କ'ଣ କହିବାକୁ ଚାହିଁବେ କି ପୂଜା କରି ଆସିଛନ୍ତି, ଲାଇନ୍ରେ ମଧ୍ୟ ରହିଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ମାନୁଛନ୍ତି, ପୂଜା କରିବେ, କେମିତି ଲାଗିବ? ଭଲ ଲାଗୁଛି, ଲାଇନ୍ରେ ଯାଉଛୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଭଲ ଲାଗୁଛି, ସେଥିପାଇଁ ସବୁ ଠିକ୍ସେ ଚାଲିଛି। ସବୁଠାରୁ ଭିନ୍ନ ଏଇ ବର୍ଷର ଶିବରାତ୍ରି ନିଶ୍ଚିତ, ହଁ, କାହିଁକିନା ମାସ୍କ ପିନ୍ଧିକି ପୂଜା କରିବେ, ଯେଉଁ ସମୂହ ଦୀପଦାନ କରିପାରିବେ ନାହିଁ, ପରିବାର ଲୋକଙ୍କ ସହିତ ବସିକି ପୂଜା କରିପାରିବେ ନାହିଁ, କେମିତି ଗୋଟେ ସବୁଠୁ ଭିନ୍ନ ଭିନ୍ନ ଲାଗୁନି? ଭିନ୍ନ ଲାଗୁଛି ଯେ, କିନ୍ତୁ ଯେଉଁ ରୋଗଟା ହେଇଛି ସେଥିପାଇଁ ଯେଉଁଟା ମେଣ୍ଟେନ୍ କରୁଛି ସେଇଟା ଭଲ ଲାଗୁଛି। ସେଇଟା ପ୍ରଶାସନ ପକ୍ଷରୁ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି କେତେ ଦୂର, ବହୁତ ମାନେ ବହୁତ ଭଲ, ପୁରା ଠିକ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଲ ଲାଗୁଛି, ସେଥିପାଇଁ ଚାଲିଛି ଠିକ୍ଠାକ୍। ନିହାତି ଭାବରେ ପ୍ରଶାସନ ପକ୍ଷରୁ ଯାହା ବି ନିଷ୍ପତ୍ତି ନିଆଯାଇଛି, ସମୂହ ଦୀପଦାନ କରାଯାଇପାରିବ ନାହିଁ, ଆଉ ଯେଉଁ ମନ୍ଦିରର ଗର୍ଭଦ୍ୱାର ଯେଉଁଟା ରହିଛି ସେଇ ମଧ୍ୟକୁ ମଧ୍ୟ ପ୍ରବେଶ କରାଯାଉ ନାହିଁ, ବାହାରେ ହିଁ ପୂଜା କରାଯାଉଛି। ପୂଜା କରିବା ସହ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ବ୍ୟାରିକେଡ୍ ଭିତରେ ଯିବେ, ପୂଜା କରିବେ, ପୁଣି ଥରେ ଫେରିବେ। ତା ସହିତ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର କହିବା କଥା, କୋଭିଡ଼ ଭିତରେ ହିଁ ଆମକୁ ବଞ୍ଚିବାର ଅଛି, ଆମକୁ ତାରି ଭିତରେ ହିଁ ପୂଜା ଅର୍ଚ୍ଚନା କରିବା, ଯେତେ ଯାହା ବି ହେଉ ନିୟମକୁ ମାନିକି ଆମକୁ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ଦର୍ଶନ କରିବାର ଅଛି, ଦର୍ଶନ କରି ଯାହା ଉପବାସ ରହିଛି ତାକୁ ଭଙ୍ଗ କରିବେ, ତା ସହିତ ଯେମିତିକି ଥିଲା ନିୟମ ଅନୁସାରେ ସବୁକିଛି ମାନିବାକୁ ପଡ଼ିବ। ଆଜ୍ଞା, କ'ଣ କହିବେ କି ପୂଜା କରି ଆସିଛନ୍ତି, ନିୟମ ଭିତରେ ସବୁକିଛି, କୋଭିଡ଼ କଟକଣା ଭିତରେ ହିଁ ଆମ ଜୀବନ ବର୍ତ୍ତମାନ? କିଛି ନାହିଁ, ସେମିତି ଆକ୍ଚୁଆଲି କୋଭିଡ଼ ପାଇଁ ତ ସବୁ ଗାଇଡ଼ଲାଇନ୍ସ ଫଲୋ ହେଉଛି, ଯାହା ବି ସେଇ ହିସାବରେ ଠାକୁରଙ୍କ ମନ୍ଦିର ଖୋଲିଛି, ଆଗରୁ ତ ଖୋଲିନଥିଲା, ଏବେ ଖୁସି ଲାଗୁଛି ଖୋଲିଲା ପରେ ଠାକୁରଙ୍କ ପାଖକୁ ଜାଗରରେ। ତ ଉପବାସ ରଖିଛନ୍ତି ଆପଣ? ଆଜ୍ଞା, ପ୍ରତିବର୍ଷ ନାଇଁ, ମଝିରେ ପାଳନ କରିଥିଲେ, ଏବେ ପୁଣି ଛାଡ଼ି ଦେଇଥିଲେ, ପୁଣି ଫାର୍ଷ୍ଟ ଟାଇମ୍ ପାଳନ କରୁଛି ଅଫିସରେ, ଏକ୍ସାଇଟମେଣ୍ଟ ନିହାତି ଭାବରେ, କାହିଁକିନା ଉପବାସ ରୁହନ୍ତି, ଉପବାସ ଯେତେବେଳେ ଦୀପ ଉଠାଯାଏ, ଦୀପ ଉଠିଲା ପରେ ଉଜାଗର ଯାହା ଉପବାସ ରହିଥାଏ ତାକୁ ଭଙ୍ଗ କରନ୍ତି ଭକ୍ତମାନେ।